ସଡ଼ନ୍ ସିଜନ୍ ଚେଞ୍ଜ ଯୋଗୁଁ ହଠାତ୍ ଦେହଟା ବି ବହୁତ ଖରାପ ହେଇଗଲା, ଯେଉଁଟା ପାଇଁ ଉଠିବାକୁ ଆଜି ବହୁତ ଲେଟ୍ ହେଇଗଲା। କିନ୍ତୁ କାମ ବହୁତ ପେଣ୍ଡିଙ୍ଗ ଅଛି। କାଲି ସଣ୍ଡେ ଥିଲା, ତା ପୂର୍ବରୁ ଦଶହରା ଛୁଟି ଥିଲା, କାମ ବହୁତ ପେଣ୍ଡିଙ୍ଗ ଥିଲା। ତ ଫାଷ୍ଟ ମୁଁ ଆଗ ମୋ କାମ ସବୁ ସାରିଦେଲି, କାହିଁକିନା ଆଜି ଯାହା ବି ହେଲେ ସବମିଟ୍ ସବୁ କରିବାକୁ ପଡ଼ିବ। କାମ ସାରିଲା ପରେ ଭୋକ ଲାଗିଲାଣି ଖାଇବାକୁ, କିନ୍ତୁ ପାଟିକୁ କିଛି ଭଲ ଲାଗୁନି। କିଛି ଗୋଟେ ରାଗ ରାଗ ଜିନିଷ ଖାଇବାକୁ ଇଚ୍ଛା ହେଉଛନ୍ତି। ସେଥିପାଇଁ ବାଇଗଣ ଆଉ ଟମାଟୋକୁ ହାଲକା ଭାଜିଦେଇ ସେ ତାକୁ ରାଗ ପାଗ କରି ଖାଇବା ପାଇଁ ଭାବିଲି। ସେଥିପାଇଁ ଟମାଟୋ ଆଉ ବାଇଗଣକୁ ଭାଜିଦେଲି। ତେଲରେ ହାଲକା ହାଲକା ଭାଜିଦେଇ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ରସୁଣ କଞ୍ଚା ଲଙ୍କା ଛେଚା ଆଉ ପିଆଜ ପକାଇ ତାକୁ ଗୋଟେ ଦଳା ପାଗ ବନେଇଲି, ଯେଉଁଟାକି ବହୁତ ରାଗ ଥିଲା। ଦଳିଲା ବେଳକୁ ତ ମୋ ହାତ ପୋଡ଼ୁଛି, ଖାଇଲା ବେଳକୁ କ'ଣ ଲାଗିବ କେଜାଣି। ଯାହା ଯେମିତି ହଉ, ରାଗ ଲାଗିଲେ ପାଟିକୁ ଟିକେ ଯିବ, ନହେଲେ ଖାଇ ହେବନି। ତାପରେ ବଡ଼ି ଦୁଇଟା ଚୁରି ଦେଇଥିଲି। ଏତିକି କରି ଭାତ ଡାଲି ଆଗରୁ ବନେଇ ଦେଇଥିଲି। ତ ଏତିକି କରି ମୁଁ ଫାଷ୍ଟ ଖାଇବା ପାଇଁ ଲାଗି ପଡ଼ିଲି। ଖାଇସାରିଲା ପରେ ପୁଣି କିଛି କାମ ଅଛି, ପେଣ୍ଡିଙ୍ଗ କାମ, ଯେଉଁଟାକି ଆଜି ସାରିବାକୁ ପଡ଼ିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ। Thanks for watching.